ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଢେଙ୍କାନାଳ ଜିଲ୍ଲା ମୋବାଇଲ ସ୍କ୍ୱାଡ ଓ କାମାକ୍ଷାନଗର ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅବକାରୀ ଅଧ୍ୟକ୍ଷକ ମନୋଜ ସେଟ୍ଟିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ କଙ୍କଡ଼ାହାଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଳନ କରିଛି। ସେମାନଙ୍କଠାରୁ 10 ଲିଟର ଦେଶୀ ମଦ, 63 ବିଦେଶୀ ମଦ ବୋତଲ ଓ ମଦ ବ୍ୟବହାର ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଗଜଲକ୍ଷ୍ମୀ ପୂଜା ଅବସରରେ ଆମର ଏକ୍ସାଇଜ୍ କଣ୍ଟ୍ରୋଲ ରୁମ୍ ଯେଉଁ ଖୋଲା ହୋଇଛି, ସେଥିପାଇଁ କି ମାନ୍ୟବର ଜିଲ୍ଲାପାଳ ଢେଙ୍କାନାଳଙ୍କ ଆଦେଶ କ୍ରମେ ଆଜି ଆମର କାମାକ୍ଷାନଗର ସବ୍ ଡିଭିଜନ ଅନ୍ତର୍ଗତ କଙ୍କଡ଼ାହାଡ଼ ଥାନା ଅଣ୍ଡରରେ ବିଭିନ୍ନ ଜାଗାରେ ସହେଲା ଗ୍ରାମ, ମନ୍ଦାଣିଆ ଓ କଙ୍କଡ଼ାହାଡ଼ ବଜାରରେ ଆଜି ଏକ୍ସାଇଜ୍ ରେଡ୍ ହୋଇଥିଲା। ଏକ୍ସାଇଜ୍ ରେଡ୍ରେ ଆନୁମାନିକ 3000 ଲିଟର ପୋଚ ଆଉ ଆନୁମାନିକ 100 ରୁ 150 ଲିଟର ମଦ, ଆମ ଦେଶୀ ମଦ ଆଉ 23 କୋଟି ବିୟର ଓ ଫରେନ୍ ଲିକର ନେଇପ ହେଉଛି 20 କୋଟି ଆଜି ସିଜର ହୋଇଛି ଓ ଏଥିରେ 3 ଜଣ ଆରେଷ୍ଟ ହୋଇ କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁର ଜିଲ୍ଲା କୋଷଗୁମୁଣ୍ଡା ବ୍ଲକ ଅଟି ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ 1000 ରୁ ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଥିଲା। ବିଜେପୁର ଉପନିର୍ବାଚନ ଭୋଟ ବର୍ଜନ କରିବେ ଭୋଟର। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲଟ ବ୍ଲକ ପାତ୍ରପାଲି ଗ୍ରାମରେ 382 ଭୋଟର 21 ତାରିଖ ଦିନ ହେବାକୁ ନିର୍ବାଚନରେ ଭୋଟ ବର୍ଜନ କରିବେ। କୁଣ୍ଡାଖାଇଠାରୁ କାରଗିଲ ଛକ ପାତ୍ରପାଲି ରାସ୍ତା ଦୀର୍ଘ ବର୍ଷ ହେବ ଖାଲଢିପରେ ପଡ଼ି ରହିଛି। ଲୋକେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏ ଗାଁରେ ବହୁତ ରାସ୍ତାର ବହୁତ ଅସୁବିଧା, ଯେଉଁଥିରେ କି ଗୋଟେ ଗର୍ଭବତୀ ମାଆକେ ନେବାର ଲାଗି ଗାଡ଼ିକେ ଯେତେବେଳେ ଫୋନ୍ କରାହେଉଛି, ମାନେ ରାସ୍ତାର ଅବସ୍ଥା ଦେଖିକରି ସେ ଆସିବାର ଲାଗି ମନା କରୁଛି, ଯେଉଁଥିରେ କି ଆମର ପ୍ରସୂତି ହେଲା ପରେ ସେ ସଙ୍କଟାପନ୍ନ ହୋଇଯାଉଛି। ମାନେ ସଡ଼କ, ପ୍ରଧାନମନ୍ତ୍ରୀ ସଡ଼କ ତିଆରି ହେବାର ଲାଗି ବିଗତ 100 ବର୍ଷରୁ ମୋର ଅଜଣା ମୁଁ ଦେଖି ଆସୁଛି। ଆମର ସାଇଡ଼୍ରେ ଯେନ୍ ଯାଇଥିବା ରୋଡ଼୍ ଯେନ୍ଟାକି ଆମର ହେଡ଼କ୍ୱାର୍ଟର ବ୍ଲକ୍କେ ସଂଯୋଗ କରୁଛି, ସେହି ରାସ୍ତା ଇହାଦେ ବି ଜଙ୍ଗଲ ଭଳିଆ ରାସ୍ତା ଅଛି ଆଜ୍ଞା। ମୁଇଁ ବୋଧ ହୁଏ ଭାବୁଛେଁ ଯେ ଭାରତର ଆମେ ନାଗରିକ ନୁହେଁ ସେ କାଁ ବୋଲିଆ ଲାଗୁଛନ୍। ଯେନ୍ଟାକି ହୁଏତ ନାଗରିକ ଯଦି ହେଇଥିଲେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର ଦୃଷ୍ଟି ଆମର ଜାଗାକେ ନେଇ ପଡ଼୍ବା। ଯେନ୍ଟାକି ରୋଡ଼୍ ଇହାଦେ ବି ଅସାମାନ୍ୟ ହେଇକରି ଅଛେ, ଯିବା କୌଣସି ପେସେଣ୍ଟକେ ନେବାର ଲାଗି ବି କୌଣସି ଗାଡ଼ିକି ଆମେ ଯଦି ଫୋନ୍ କଲେ ସେ ଗାଡ଼ିବାରେ ବି ଆବାର ଲାଗି ନାରା, କିମ୍ବା କୌଣସି ପ୍ରକାର ପେସେଣ୍ଟକେ ନେବାର ଲାଗି ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁଁ। ଇହାଦେ କିଛି ନା କିଛି ହେଉଛି, ବର୍ଷା ହେଇଗଲେ ଆମେ ଘରୁ ବାହାରି ନି ପାର୍ବା, ପୁରା ମର୍ବାର୍କେ ବି ପଡ଼ୁଛେ, ଯଦି ଗୋଟେ ପେସେଣ୍ଟ ଅବସ୍ଥା ଦେଖିକି ମରି ବି ଯିବାର୍କେ ପଡ଼ୁଛି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅଧୀନସ୍ଥ ମାଝରି ଉପ୍ରା ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଏବିଓ କୁମସୁମ ସୁନାମି ଓ ସମ୍ମାନିତ ଅତିଥି ଭାବରେ ଗରିବ ସୁନାମି ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ ପ୍ରଥମ ସ୍ଥାନ ଅଧିକାରୀ କରି ଚମ୍ପିଆନ ହୋଇଥିଲେ ଅମିତ ଅଗ୍ରିଆ। ମଡେଲ ସ୍କୁଲ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟପାଳ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ଥିବା ଧାନଘେରା ଓ ବାଙ୍ଗରିପୋଷୀ ବ୍ଲକ ଶ୍ୟାମସୁନ୍ଦରପୁରରେ ଥିବା ଏକଲବ୍ୟ ମଡେଲ ସ୍କୁଲକୁ ପରିଦର୍ଶନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଶୁକ୍ରବାର ମଧ୍ୟାହ୍ନ ସମୟରେ ରାଜ୍ୟପାଳ ବିଦ୍ୟାଳୟ ପରିସରରେ ପହଞ୍ଚି ଏକ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କର ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ସେମାନେ କିପରି ଉତ୍ତମ ଆଚରଣ ଶିକ୍ଷା କରି ସୁନ୍ଦର ଭବିଷ୍ୟତ ଗଠନ କରିବେ ସେ ବିଷୟରେ ନିଜର ମତ ଦେଇଥିଲେ। ସିବିଆଇ ଦ୍ୱାରା ଲାଞ୍ଚୁଆ ସହକାରୀ ପୋଷ୍ଟମାଷ୍ଟର ଗିରଫ। ମୟୂରଭଞ୍ଜ ଜିଲ୍ଲା ମୋରାଡ ଥାନା ଚିତ୍ରଡ଼ା ଉପ ଡାକଘରରେ ସହକାରୀ ପୋଷ୍ଟମାଷ୍ଟର ଭାବରେ ସୁଭାଶିଷ ପରିଡ଼ା କାର୍ଯ୍ୟ କରନ୍ତି। ପୋଷ୍ଟ ଅଫିସ ଏଜେଣ୍ଟ କୁନ୍ତଳ ମହାନ୍ତଙ୍କର ସ୍ୱାମୀ ବ୍ରଜକିଶୋର ମହାନ୍ତଙ୍କଠାରୁ ପୋଷ୍ଟାଲ ଡିପୋଜିଟ୍ କମିଶନ କରାଇ ଦେବା ପାଇଁ 4000 ଟଙ୍କା ଲାଞ୍ଚ ନେଇଥିବା ବେଳେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ପୋଷ୍ଟମାଷ୍ଟର ଅଫିସ ନିକଟରେ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଗିରଫ କରାଯାଇଛି। ସୁବର୍ଣ୍ଣପୁର ସହରରେ ବସବାସ କରୁଥିବା ତେଲୁଗୁ ବା ଦେବାଙ୍ଗ ସମ୍ପ୍ରଦାୟଙ୍କ ଦ୍ୱାରା ଚାଲିଥିଲା ପ୍ରସିଦ୍ଧ ହରଗୌରୀ ଯାତ୍ରାର ରହିଛି ଅନେକ ଐତିହାସିକ ଓ ପରମ୍ପରା। ଦେବାଙ୍ଗ ସଂସ୍କୃତିର ଲୋକେ ପରମ୍ପରାକୁ ନେଇ ମହିଳାଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜା ବା ଗଣାର୍ଚ୍ଚନାରେ ରହିଛି ଏକ ସ୍ୱତନ୍ତ୍ରତା। ଏହି ଯାତ୍ରାରେ ମହିଳାମାନେ ସ୍ୱାମୀଙ୍କର ମଙ୍ଗଳ ମାନସନା କରିଥାନ୍ତି। କୁମକୁମ ବ୍ରତ ଦେବାଙ୍କର ସଂସ୍କୃତି ଏକ ଅନନ୍ୟ ବିଭବ। ଏହି ପର୍ବର ଅନ୍ତିମ ଉପଚାରରେ ରହିଛି ବ୍ରତଧାରୀଙ୍କ ମଧ୍ୟରେ ସିନ୍ଦୁର ଖେଳ। କୁମ୍ ପୂଜା ଆମେ ଶୁକ୍ରବାର ଦିନ ସମସ୍ତେ କରୁ, ବିବାହିତା ଅବିବାହିତା କୁଆଁରୀ ଝିଅମାନେ ବି ସେ କୁମ୍ ପୂଜା କରାହୁଏ।
ଆଉ ସମସ୍ତ ଶୁକ୍ରବାର ଦିନ ଉପାସ ରହିକରି ସେ ପୂଜା କରି ତାଙ୍କ ସେ ଅନ୍ତରରେ ପୂଜା କରି କୁଙ୍କୁମ ଦେଇକରି ଚାଉଳ ଦେଇକରି ପୂଜା କରି ନିଜ ପରିବାର ସୁଖ ଶାନ୍ତି ଲାଗି ସେଇଟା କରାଯାଏ ସବୁ ଶ୍ରାବଣ ଶୁକ୍ରବାର ଆଉ ବାକି ଯେନ୍ ଦିନ କଲେ ବି ଶୁକ୍ରବାର ଦିନ ଏକା କରାହୁଏ। କୁଙ୍କୁମ ପୂଜା ଆକ୍ଚୁଆଲି ଏଇଟା ଗୌରୀ ପୂଜା, ଏଇଟା ଆମ କ'ଣ ସ୍ୱାମୀମାନଙ୍କର ଆୟୁ ବୃଦ୍ଧି ହେବା ପାଇଁ ଏଇଟା ପୂଜା କରାଯାଏ, ତା ସାଙ୍ଗେ ସେ ପରିବାର ମଧ୍ୟ ସମସ୍ତ ସୁଖ ଶାନ୍ତିରେ ରହିବେ। ଏଇଟା ଆମର 2 ବର୍ଷ ଥରେ ଆମର ହରଗୌରୀ ଯାତ୍ରାରେ ଏଇଟା କରାଯାଏ। ଆକ୍ଚୁଆଲି ଶ୍ରାବଣ ମାସ ବି ମେନ୍ କରି ଏଇଟା ଶ୍ରାବଣ ମାସ କରାଯାଏ, ଶୁକ୍ରବାର ଦିନ ଏଇଟା କରାଯାଏ। କିନ୍ତୁ ଆମର ତ ଏଇଠି ସୁବିଧା ହେଉନି, ଆମେ ହରଗୌରୀ ଯାତ୍ରା ସମସ୍ତେ ଗୋଟେ ପାଖରେ ଜମା ହେଉଛୁ, ଗୋଟେ ଖୁସିରେ କରୁଛୁ, ତାର ସାଙ୍ଗେ ସାଙ୍ଗେ କ'ଣ ଆମର ମାନେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଓ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ବିଭିନ୍ନ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଧାୟକ ସହ ବହୁ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। ଏହି ସମୟରେ ଏଠାରେ ଲାଗି ରହିଥିବା ସମସ୍ୟା ପୂରଣ କରିବ ବୋଲି ନେତାମାନେ କହିଥିଲେ। ଏହି ଅବସରରେ ବହୁ ଲୋକ ବିଜେଡ଼ିରେ ସାମିଲ ହୋଇଥିଲେ। ଅସହାୟ ପାଲଟିଛନ୍ତି ରୋଗାଗ୍ରସ୍ତ ପଶୁ। ବ୍ରହ୍ମପୁର ସହରରେ ଗେଟ୍ ବଜାର ନିକଟସ୍ଥ ରେଡ୍ ଗ୍ୟାରେଜ୍ ନିକଟରେ ଥିବା ପଶୁ ଡାକ୍ତରଖାନାରେ ସାଂଘାତିକ ଅବହେଳା ଦେଖିବାକୁ ମିଳିଛି। ଅସୁସ୍ଥ ଗାଈଗୋରୁ ଠିକ୍ ଭାବରେ ଚିକିତ୍ସା ହୋଇପାରୁନଥିବା ଅଭିଯୋଗ ହୋଇଛି, ଫଳରେ ପଶୁ ଡାକ୍ତରଖାନା ପରିସରରେ ଅନେକ ଗାଈଗୋରୁ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ପଶୁମାନଙ୍କ ଚିକିତ୍ସା ପାଇଁ ଆସୁଥିବା ଔଷଧ, ଇଞ୍ଜେକ୍ସନ୍ ଓ ଖାଦ୍ୟ ଉଚ୍ଚ ଦରରେ ବାହାରେ ବିକ୍ରି ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ବ୍ରହ୍ମପୁର କର୍ପୋରେସନ ଏରିଆ ଭିତରେ ଯେତେବେଳେ ଆକ୍ସିଡେଣ୍ଟ କେସ୍ ହୁଏ, ସେତେବେଳେ ଆମର ଆମ୍ବୁଲାନ୍ସ ଆନିମଲ୍ ଆମ୍ବୁଲାନ୍ସ ଜରିଆରେ ସେସବୁ ଆନିମଲ୍କୁ ସ୍ଥାନାନ୍ତରିତ କରାଯାଏ ହସ୍ପିଟାଲ ମଧ୍ୟ। ଯଦିଓ ଏଠି ଇନ୍ଡୋର୍ ଫ୍ୟାସିଲିଟିଜ୍ ନାହିଁ, ତଥାପି ଆମର ଯେଉଁ ଆଉଟଡୋର୍ରେ କିଛି ଏକ୍ସଟ୍ରା ରୁମ୍ ଅଛି, ସେଠି ଆମେ ଯେଉଁ ଇଞ୍ଜୋର୍ଡ ଆନିମଲ୍କୁ ଆଣିକି ଚିକିତ୍ସା କରାଯାଏ। ତାକୁ ସେ ଆନିମଲ୍ ସବୁ ଯେତେ ଆସନ୍ତି ତାକୁ ମଧ୍ୟ ସେ ତା ଭିତରେ ଆକୋମୋଡେଟ୍ କରାଯାଇପାରେ ନାହିଁ। ତାକୁ ସୁନ୍ଦର ଭାବରେ ଆକୋମୋଡେଟ୍ କରିବା ପାଇଁକି ଆମେ R&B ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ଚିଠି ଦେଇକରି ତାକୁ ବ୍ୟବସ୍ଥା କରିଛୁ ଯେ ଗୋଟେ ନୂତନ 1000 ସ୍କୋୟାର ଫୁଟ୍ର ଏରିଆ ସେଠି ଗୋଟେ ଆନିମଲ୍ଙ୍କ ସେଟେଲମେଣ୍ଟ ପାଇଁକି ରଖିବା ପାଇଁକି ଗୋଟେ ଘର ନୂତନ ଘର କରିବା ପାଇଁକି ସେଠି ଗୋଟେ ପ୍ରପୋଜାଲ୍ ଦିଆଯାଇଛି। ତାହା ବୋଧେ ଆଗାମୀ କିଛି ଦିନ ମଧ୍ୟରେ ତାହା କାର୍ଯ୍ୟକାରୀ ହେବ, ହେଲେ ସେସବୁ ଆନିମଲ୍ମାନଙ୍କୁ ସେଠି ରଖିବାର ବ୍ୟବସ୍ଥା। ଆପଣ ଯେଉଁ ପ୍ରାଣୀ ଚିକିତ୍ସା ପାଇଁକି ଯେଉଁ ବ୍ୟବସ୍ଥା କରାଯାଇଛି ତାହା ସୁଚାରୁ ରୂପେ କରାଯାଉଛି। ତଥାପି ଆଭେଲେବୁଲ୍ ଆମର ଯାହା ଷ୍ଟକ୍ ଅଛି ମେଡ଼ିସିନ୍ସ ତାକୁ ଆମେ ଦେଉଛୁ ଏବଂ ସେଠି ମଧ୍ୟ ଚିକିତ୍ସା କରାଯାଉଛି। ଏବଂ ଗୋଟେ NGO ସେଠି, ଆପଣଙ୍କର NGO କ'ଣ ତାଙ୍କ ନାଁ? ବ୍ରହ୍ମପୁରର, ସେଠି ଆସିକରି ନିୟମିତ ଭାବରେ ଆମକୁ ସେଥିପାଇଁ ସହଯୋଗ କରୁଛନ୍ତି ଏବଂ ସେଠି ମଧ୍ୟ ତାଙ୍କୁ 1 ବର୍ଷ ପୂର୍ବେ ଆମର ଆନିମଲ୍ ଆମ୍ବୁଲାନ୍ସଟି ଆରମ୍ଭ ହୋଇଥିଲା ସରକାରଙ୍କ ତରଫରୁ, ଯେଉଁଥିରେ କି ଆମର ଇଞ୍ଜୋର୍ଡ ଆନିମଲ୍ ସିକ୍ ଆନିମଲ୍ମାନଙ୍କୁ ଆମେ ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦେବା ପାଇଁ ହେଲେ ସେବେଠାରୁ ସେ ଆମ୍ବୁଲାନ୍ସ ଯେଉଁ ଚାଲିଛି ସେଠି ଯାହା ଆମର ସେମାନେ ଯାଇ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେବା ସହିତ ଦେଲା ପରେ ସେ ଯେଉଁ ଆନିମଲ୍ଟି ସେଠି ଟ୍ରିଟମେଣ୍ଟ ହେଉଛି ଏବଂ ତା ପର ଅବସ୍ଥା ତାକୁ ରକ୍ଷଣାବେକ୍ଷଣ ପାଇଁ କୌଣସି ପ୍ରକାର ପ୍ରୋଭିଜନ୍ ନଥିବ ଏବଂ ଆମେ ବାଧ୍ୟବାଧକତାରେ ତାକୁ ଆମର ଆମ୍ବୁଲାନ୍ସ ଗାଡ଼ିରେ ଆଣିକି ଏଠି ହସ୍ପିଟାଲରେ ରଖୁଛୁ। କିନ୍ତୁ ଆମର ହସ୍ପିଟାଲର ସ୍ପେସ୍ ବି କମ୍, କିନ୍ତୁ ଗୋଟେ ଆଉଟଡୋର୍ ଅଧା ପାର୍ଟଟି ସେଥିପ୍ରତି ବ୍ୟବହୃତ ହେଉଛି। କିନ୍ତୁ ଆମର ଏଠି କୌଣସି ପ୍ରକାର ଇନ୍ଡୋର୍ ଫ୍ୟାସିଲିଟି ନାହିଁ ଯେଉଁକି ଆମେ ଇନ୍ଡୋର୍ ପେସେଣ୍ଟକୁ ଏଠି ରଖି ଚିକିତ୍ସା କରିବା। ତା'ପରେ ଦ୍ୱିତୀୟ ହେଲା ସେଇଟା ହେଉଛି ଷ୍ଟ୍ରେ ଆନିମଲ୍, ସେମାନଙ୍କର ନା କୌଣସି ଅନର୍ ଅଛନ୍ତି ନା କୌଣସି ସେମାନେ ତାଙ୍କର ରକ୍ଷଣାବେକ୍ଷଣ ଲୋକ ଅଛନ୍ତି। ଆମ ପାଖରେ ବି କର୍ମଚାରୀର ବହୁତ ସର୍ଟେଜ୍ ଅଛି, ଯେଉଁଥିପାଇଁ ଆମେ ସେମାନଙ୍କୁ ଯେତିକି ଉପଯୁକ୍ତ ସେବା ଦେବା କଥା ଆମେ ବେଳେବେଳେ ଦେଇପାରୁନୁ। ଆଉ ତା ପାଇଁ ଯେହେତୁ ଇନ୍ଡୋର୍ ଫ୍ୟାସିଲିଟି ନାହିଁ, ତା ପାଇଁ ସରକାର ତରଫରୁ କୌଣସି ଖାଇବା ପ୍ରୋଭିଜନ୍ ନାହିଁ, ତା ପାଇଁ କୌଣସି ପ୍ରକାର ଔଷଧ ବି ଆମର ଆସୁନି। ଆମେ ଯାହା ହସ୍ପିଟାଲର ଔଷଧରୁ କିଛି ପରିମାଣରେ ତାକୁ ଆମେ ବ୍ୟବହୃତ କରୁଛୁ ଏବଂ ତା'ର ଚିକିତ୍ସା ଆମେ କରୁଛୁ। କିନ୍ତୁ ସରକାରଙ୍କ ତରଫରୁ ଯଦି ଆ ପ୍ରତି ଟିକେ ଧ୍ୟାନ ଦିଆଯାଏ ଆଉ ଏ ପ୍ରକାର ଇନ୍ଡୋର୍ ଫ୍ୟାସିଲିଟି, ତା ସହିତ ଷ୍ଟାଫ୍ ପ୍ରୋଭିଜନ୍, ଫିଡ଼ିଂ ପ୍ରୋଭିଜନ୍ ଏବଂ ସେମାନଙ୍କ ପାଇଁ ଏକ୍ସଟ୍ରା ମେଡ଼ିସିନ୍ ଦେଲେ ଏମାନେ ରିକଭର୍ଡ଼ ହେବାକୁ ଟିକେ ସୁବିଧା ହେବ। ସ୍ୱାର୍ଥପର ପାଲଟିଛି ମଣିଷ, ଯେଉଁଠାରେ ଗୋମାତାକୁ ପୂଜା କରାଯାଏ ଆଜି ସେମାନେ ଅଲୋଡ଼ା। ବ୍ରହ୍ମପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବିତୁଛି ଶେଷ ଜୀବନ। ଏମାନଙ୍କ ଦୁଃଖ ଯନ୍ତ୍ରଣା ନା କୌଣସି ହିତାଧିକାରୀ ନା କୌଣସି ପ୍ରଶାସନ ଉଦ୍ବୋଧ କରୁଛନ୍ତି। ଏମାନଙ୍କର ଦୁଃଖ କେବେ ଦୂର ହେବ ତାହା ଏବେ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କୃଷ୍ଣଚନ୍ଦ୍ର ସେଠୀଙ୍କ ସହ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ବର୍ତ୍ତମାନ ପାଇଁ ସ୍ପିନ୍ ନ୍ୟୁଜ୍କୁ ଏଡ଼ୁଛୁ, ନମସ୍କାର।